ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନ୍ଥନ ଯୋଜନା, ଯାହାକୁ କି 2019ର ବଜେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ତ ତା'ର ଲଞ୍ଚ ଡେଟ୍ ଆଜି ଆସିଯାଇଛି ବର୍ତ୍ତମାନ। ତ ସେଇଠି ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଯୋଜନାକୁ ଆମକୁ ଦେଖିବାକୁ ହେଲେ ପ୍ରଥମେ ଆମକୁ ଆମର ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଆମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା www.LICIndia, LICIndia.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ତାପରେ ଆମର ଦେଖନ୍ତୁ, ଆମର ଏଲ୍ଆଇସିର ଯେଉଁ ୱେବସାଇଟ୍ ଏଇଠି ଆସିଯିବ। ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ସେ ଏଲ୍ଆଇସିର ୱେବସାଇଟ୍କୁ ଆମେ ଆସିଯିବା। ତାପରେ ସେଇଠି ଆମେ ତାକୁ ଡେସ୍କଟପ୍ ମୋଡ଼୍ କରିଦେବା। ଡେସ୍କଟପ୍ ମୋଡ଼୍ କଲା ପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଆସିଯାଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନ୍ଥନ ଯୋଜନା। ତ ଏଇଠି କ୍ଲିକ୍ କଲା ପରେ ଆମେ ୟାର ସବୁକିଛି ଡିଟେଲ୍ସ ଜାଣିପାରିବା। ତ ପ୍ରଥମେ ଏଇ ଯୋଜନାକୁ ପାଇବାକୁ ହେଲେ ଆମକୁ ଆମର ଏଜ୍ ଲିମିଟ୍ କେତେ ହେଇଥିବା ଦରକାର? 18ରୁ 40 ବର୍ଷ ଭିତରେ ଆମେ ହୋଇଥିବା ଦରକାର। ଆମେ କୌଣସି ଇନକମ୍ ଟ୍ୟାକ୍ସ ପେ କରୁନଥିବା ଦରକାର। ତା ସହିତ ଆମର ମନ୍ଥଲି ଇନକମ୍ ଯେଉଁଟା, ସେଇଟା 15,000ର ତଳକୁ ହୋଇଥିବା ଦରକାର। ତ ଆହୁରି ମଧ୍ୟ କିଛି ଅଛି କ୍ରାଇଟେରିଆ, ଯାହାକି ଆମକୁ କୌଣସି ଇଏସ୍ଆଇ, ପିଏଫ୍, ଏନ୍ପିଏସ୍, ଏଇସବୁ ଯେଉଁ ସେକ୍ଟର ସବୁ ଅଛି, ସେଇଥିରେ ଆମର କୌଣସି ମେମ୍ବରସିପ୍ ନଥିବା ଦରକାର। ତା ସହିତ ଆମର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଦରକାର ୟାକୁ ପାଇବାକୁ ହେଲେ ଏଇ ଯୋଜନାକୁ, ଆଉ ଆଧାର କାର୍ଡ଼ ଦରକାର, ମୋବାଇଲ ଦରକାର। ତ ଏଇ ଯେଉଁ ଏଇତକ ରହିଲେ ଆମ ପାଖରେ, ଆମେ ପର୍ ମନ୍ଥ ହିସାବରେ 3,000 ଟଙ୍କା, 3,000 ଟଙ୍କା ଲେଖାଏଁ ପାଇପାରିବା ପର୍ ମନ୍ଥ ହିସାବରେ, ଯେତେବେଳେ ଆମକୁ 60 ବର୍ଷରୁ ଅଧିକ ଏଜ୍ ହେଇଯିବ। ତ ଏଇ ଯୋଜନାରେ ବର୍ତ୍ତମାନ ଦେଖିବେ, ଆମେ ତ ଜାଣିଥିଲେ ଯେ 18ରୁ 40 ବର୍ଷ ଏଜ୍ ମଧ୍ୟରେ ହେଇପାରିବ। ତ 18ରୁ 40 ବର୍ଷ ମଧ୍ୟରେ 18ରୁ 29 ବର୍ଷ ମଧ୍ୟରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ପର୍ ମନ୍ଥ ହିସାବରେ 55 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଆଉ 29ରୁ 40 ବର୍ଷ ଭିତରେ ଯେଉଁ ବ୍ୟକ୍ତିମାନେ ଥିବେ, ତାଙ୍କୁ ଦେବାକୁ ପଡ଼ିବ 100 ଟଙ୍କା ଲେଖା ପର୍ ମନ୍ଥରେ। ଆଉ 40 ବର୍ଷ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ 200 ଟଙ୍କା ଲେଖା ଦେବାକୁ ପଡ଼ିବ। ତ ଏଇ ଥିଲା ପେ କରିବାକୁ ପଡ଼ିବ। ତ ଏଇ ଯୋଜନାରେ ଆମେ ଯେଉଁ ପଇସାଟା ଡିପୋଜିଟ୍ କରିବା, କେଉଁଠି ଡିପୋଜିଟ୍ କରିବା, କେମିତି ଡିପୋଜିଟ୍ କରିବା, ତ ଆଉ ଯାହାଦ୍ୱାରା କି ଆମେ ଏଇ ଯୋଜନାକୁ ଲାଭବାନ ଯୋଜନାରେ ଲାଭବାନ ହେଇପାରିବା? ତ ଏଥିପାଇଁ ଆମକୁ ଆମ ନିକଟସ୍ଥ ଯେଉଁ ଏଲ୍ଆଇସିର ଏଜେଣ୍ଟ ଅଛନ୍ତି, ଆମେ ଯଦି ଚାହିଁବା ଡାଇରେକ୍ଟ ଏଲ୍ଆଇସିର ଅଫିସରେ ଯାଇକି ସେଇ ଯୋଜନାକୁ କରିପାରିବା। ତା ସହିତ ଆମର ନିକଟସ୍ଥ ଯେଉଁ ଏଜେଣ୍ଟ ଅଛନ୍ତି, ଏଲ୍ଆଇସିର ଏଜେଣ୍ଟ, ସେମାନଙ୍କ ସହିତ ଆମେ କଣ୍ଟାକ୍ଟ କରିକି ଏଇ ଯୋଜନାକୁ କରିପାରିବା। ତା ସହିତ ଏଇ ଯୋଜନାର ଅଧିକ ଇନଫର୍ମେସନ୍ ପାଇଁ ଏଇଠି ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ଅଛି। ବର୍ତ୍ତମାନ ଆମେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ମଧ୍ୟ ଆ ସହିତ ୟାର ସବୁ ଇନଫର୍ମେସନ୍ ଜାଣିପାରିବା। ତା ସହିତ ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଆମ ନିକଟସ୍ଥ କେଉଁଠି ଏହାର ସେଣ୍ଟର ଅଛି, ଲୋକେସନରେ ଆମର ତା ଆମ ନିକଟରେ କେଉଁଠି ସେଣ୍ଟର ଅଛି, ତ ସେଇଠି ଆମେ ଯାଇକି ଆମର ନିକଟସ୍ଥ ଆମେ ଏଇ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଡାଟା ପାଇପାରିବା। ତ କଥା ତାପରେ ଆଉ ଏଇଠି ରହିଲା, ଏଇ ଯୋଜନା କେଉଁ ଲୋକମାନଙ୍କ ପାଇଁ? ତ ଏଇଟା ସାଧାରଣତଃ ଶ୍ରମିକମାନଙ୍କ ପାଇଁ ଏଇ ଯୋଜନାଟି ଉପଲବ୍ଧ ଅଛି। ତ ଏ ଥିଲା ଭିଡ଼ିଓ। ଆଉ ଭିଡ଼ିଓ କେମିତି ଲାଗିଲା, ସେୟାର କରିକି, ଲାଇକ୍ କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ।